ଲୋକମାନଙ୍କ କଥା ଶୁଣିବ ହସି ହସି ଗଡ଼ିବ। ମୋ ମୁହଁକୁ ଟିକେ ଇଗ୍ନୋର କର, କ'ଣ ଲାଗିଛି ସେଇଟା ମୁଁ ତମକୁ କହିପାରିବିନି। ଲୋକମାନଙ୍କ କଥା ଶୁଣିବ ସତରେ ହସ ଲାଗିବ। 21 ଶତାବ୍ଦୀରେ ବଞ୍ଚୁଛନ୍ତି ମାନେ ଏମାନଙ୍କ ମନରେ ଏବେ ବି ଏଇଆ ଅଛି କି ତା ଘରେ ଅଣଶୁଦ୍ଧିଆ ହେଇଛି, ମୁଁ ଯିବିନି, ସେ ମରିଲେ ମରୁ, ତାର ତ ଅଣଶୁଦ୍ଧିଆ ନା, ମୁଁ ଗଲେ ମୁଁ ଅଣଶୁଦ୍ଧିଆ ଯୋଉ ଛୁଆଁ ହେଇଯିବିନି, ମାରା ହେଇଯିବିନି। ଏ ବାଳ, ସେ ଲୋକଟା ମରିଛି, ତୁ ଦେଖିକିନା ଆସିବୁ, ତୁ ମାରା ହେଇଯିବୁ। କୋଉ ମସିହାରେ ଏବେ 2025 ଚାଲିଛି ଟି? କିଏ କାହାକୁ ଛୁଇଁଦେଲେ ମାରା ହେଇଯାଉଛି, ଆଉ କଣ ପାଇଁ ମାରା ହବ? ଗୋଟେ ଲୋକ ଯେତେବେଳେ ପୃଥିବୀରୁ ବିଦାୟ ଦଉଛି ନା, ତାକୁ ସମ୍ମାନ ଦିଆଯାଇକିନା, ଠିକ ଅଛି ନା? କି କହିବ ତମେ ଏଇଠି, ତମେ ଭାବିବ କି ଭାଇ ଅଣଶୁଦ୍ଧିଆ ଅଛି, ମୁଁ ଛୁଆଁ ହେଇଯିବି। ଏ ବାଳ ଧନ୍ଦା। ସଂସ୍କାର ସଂସ୍କୃତିକୁ ସାଇଡରେ ରଖ। ଯୋଉଟା ୟୁଜଲେସ୍ ସଂସ୍କାର ସେଟା ଫୋପାଡ। କିଛି କାମ ନାହିଁ ଯାହାର, କାହିଁକି ରଖୁଛ ସେ ସଂସ୍କାରକୁ? ୟୁଜଲେସ୍ ସଂସ୍କାର। ସଂସ୍କାର ସେତେବେଳେ ହବ ଯେତେବେଳେ କାହା ପାଇଁ ଆମେ କିଛି ଭଲ କରିବା, ନା କି ଏମିତି ତା ପଛରେ କହିବା କି ସେ ମରିଯାଇଛି, ମୁଁ ଗଲେ ଛୁଆଁ ହେଇଯିବି, ଏ ବାଳ ହେଇଯିବି, ଆଉ ସିଏ ହେଇଯିବି। ଭାଇ ଲଜିକ ମେନ୍ ତ ଓଡିଆ ସ୍ତ୍ରୀ ଲୋକମାନେ ଆଉ ଲଜିକ ର ସତ୍ୟାନାଶ କରିଦେବେ। କି ବାହାର ଲୋକମାନେ ଯୋଉମାନେ ସବୁ ଅଛନ୍ତି, ମାନେ ଆବ୍ରୋଡ କଣ୍ଟ୍ରିରେ କି ଓଡିଶା ବାହାରେ ବହୁତ ସାରା ଲୋକ ଜାଗାରେ ଏମିତି ନାହିଁ କିଛି ଆମ ଭଳିଆ ଯୋଉଟା ଚାଲିଛି କି ଛୁଆଁ ବାଲା, ସେମାନେ କଣ ମରିଲା ପରେ ଯଦି କିଏ କାହାକୁ ଛୁଇଁ ଦଉଛି, ଭୂତ ଆସିଯାଉଛି ତା ଭିତରୁ, ଆସିଯାଉଛି। ଆରେ ଆସୁଛି କି ନାଇଁ? ଆସୁନି ଟି? ତ କଣ ହଉଛି ତମର? ଗୋଟେ ମଣିଷ ଯେତେବେଳେ ବଞ୍ଚିକିନା ପୁରା ପୃଥିବୀରେ ଯେତିକି ସମୟ ତାର ଥାଏ, ସେ ଯାଏ, ମରେ ଯେତେବେଳେ, ତାକୁ ଆମକୁ ଟିକେ ରେସପେକ୍ଟ ଶୋ କରିବାର ଥାଏ ଯାଇକିନା ସେଠି, ନା କି ଛୁଆଁ ଭାବିବାର। ମେନ୍ ଓଡିଆ ସ୍ତ୍ରୀ ଲୋକମାନେ ଟିକେ ମୁଣ୍ଡରେ ପୁରାଅ, ବୁଦ୍ଧି ତ ନାହିଁ, ସ୍କୃ ତ ତମର ଅଧାରୁ ଢିଲା। ତମର କୋଉ କୋଉ ଯୁଗରେ ତମେ ବଞ୍ଚୁଛ, ସତ୍ୟାନାଶ। ତ ତମେ ମାନଙ୍କର ତ ଦିମାଗ ସତ୍ୟାନାଶ ହେଇଯାଇଛି, ତମ ଛୁଆ ମାନଙ୍କ ଦିମାଗର ସତ୍ୟାନାଶ କରନି ଆଟଲିଷ୍ଟ, କି ଅନ୍ୟ ମାନଙ୍କର। ଠିକ ଅଛି।